ଆସନ୍ତୁ ଜାଣିବା ମହାକାଶର ସବୁଠୁ କଠୋର ପରିବେଶ ବିଷୟରେ, ଯାହାକୁ ଶୂନ୍ୟସ୍ଥାନ କୁହାଯାଏ। ଏଠି ଅଛି ଭୟଙ୍କର ତାପମାତ୍ରା ଆଉ ବିକିରଣ। ଅଧିକାଂଶ ଜୀବଙ୍କ ପାଇଁ ଏହା ତୁରନ୍ତ ମୃତ୍ୟୁ। ହେଲେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଆଇଏସ୍ଏସ୍ ବାହାରେ ଗୋଟେ ଜୀବ ବଞ୍ଚିଗଲା। ଆଉ ସେହି ଅସାଧାରଣ ଜୀବଟି ହେଉଛି ଏକ ସାଧାରଣ ଶିଉଳି, ଫିସ୍କୋମିଟ୍ରିୟମ୍ ପେଟେନ୍ସ। ଗବେଷକମାନେ ତ ଆଶ୍ଚର୍ଯ୍ୟ। ତେବେ ଏହି ଛୋଟ ଉଦ୍ଭିଦ ଏମିତି ଅସମ୍ଭବ କାମ କେମିତି କଲା? ଏହାର ରହସ୍ୟ ହେଲା ଏକ ପ୍ରାଚୀନ ଶକ୍ତି, ଯାହା 50 କୋଟି ବର୍ଷ ତଳେ ବିକଶିତ ହୋଇଥିଲା। ଏହି କବଚ ମାରାତ୍ମକ ବିକିରଣକୁ ଅଟକାଏ ଆଉ ଭିତରେ ଥିବା ଜୀବନକୁ ବଞ୍ଚାଏ। ଏହା ଏତେ ପ୍ରଭାବଶାଳୀ ଯେ ଏହାର ସ୍ପୋରଗୁଡ଼ିକ 1000 ଗୁଣ ଅଧିକ ୟୁଭି ସହିପାରିଲେ। ଏହି କବଚ ଯୋଗୁଁ ସେମାନେ ପୁରା 9 ମାସ ମହାକାଶରେ ବଞ୍ଚି ରହିପାରିଲେ। ସେମାନେ ଭୟଙ୍କର ତାପମାତ୍ରା ସହିଲେ, ବହୁତ ବେଶୀ ଥଣ୍ଡାରୁ ବହୁତ ବେଶୀ ଗରମ ପର୍ଯ୍ୟନ୍ତ। ଆହୁରି ମଜା କଥା, ସିଧା ବିକିରଣ ପଡ଼ିଲେ ବି 86% ସ୍ପୋର ବଞ୍ଚିଗଲେ। ଏହି ଅବିଶ୍ୱସନୀୟ କ୍ଷମତା ପାଇଁ ଶିଉଳି ଏବେ କିଛି ଅମର ଜୀବଙ୍କ କ୍ଲବରେ ସାମିଲ ହେଇଛି। ବୈଜ୍ଞାନିକଙ୍କ ମତରେ ଏହି ସ୍ପୋର ମହାକାଶରେ ପ୍ରାୟ 15 ବର୍ଷ ବଞ୍ଚିପାରିବେ। ତେବେ ଏସବୁର ମାନେ କ'ଣ? ମହାକାଶରେ ଆମ ଭବିଷ୍ୟତ ପାଇଁ ଏହାର କିଛି ଗୁରୁତ୍ୱ ଅଛି କି? ହଁ, ଏହା ମଙ୍ଗଳ ଗ୍ରହରେ ଏକ ନୂଆ ଗୁନିଆ ଗଢ଼ିବାରେ ବହୁତ କାମରେ ଆସିପାରେ। ଶିଉଳି ଅମ୍ଳଜାନ ଦେବ, ଚାଷ ପାଇଁ ମାଟି ତିଆରି କରିବ, ଆଉ ଏକ ନୂଆ ଇକୋସିଷ୍ଟମ ଆରମ୍ଭ କରିବ। ଏହା ହେଉଛି ଚନ୍ଦ୍ର କିମ୍ବା ମଙ୍ଗଳର ଶୁଖିଲା ଭୂମିକୁ ଜୀବନ ପାଇଁ ଉପଯୋଗୀ କରିବାର ଏକ ସ୍ୱପ୍ନ। ତେବେ କ'ଣ ମହାକାଶକୁ ଯିବାର ରହସ୍ୟ ଆମ ପୃଥିବୀର ଅତୀତରେ ହିଁ ଲୁଚି ରହିଥିଲା?